Hello everyone, good morning. ଏଠି ମୁଁ ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ହେଇସାରିଥିଲି। ଆକ୍ଚୁଆଲି ଫୁଲବାଣୀରେ ରହିକି ଯଦି ଆମେ ଦାରିଙ୍ଗବାଡ଼ି ବୁଲି ନ ଗଲେ ତା କେଉଁ ହେବ? ତେଣୁକରି ମୁଁ କାଲି ପଳେଇ ଆସିଥିଲି ଦାରିଙ୍ଗବାଡ଼ି ବୁଲିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଆସି ପହଞ୍ଚିଗଲି ଏଠି, ଏଣ୍ଟ୍ରି ପାଇଁ ସେମାନେ ପଇସା ନେଉଥିଲେ ମାଉସୀମାନେ। ଆଉ କେମିତି ଆଇଡ଼ିଆ ଖର୍ଚ୍ଚ କରି ଏମାନେ ବାଉଁଶରେ ବନେଇଛନ୍ତି କି ନ ଛାଡ଼ିବା ପାଇଁ ପଇସା ନଦେଲେ। କେତେ ସୁନ୍ଦର ସେମାନେ ଉପାୟ ମାନେ ଆପ୍ଲାଏ କରିଛନ୍ତି ଦେଖନ୍ତୁ। ବୁଦ୍ଧି ଖଟେଇକି ଏଇସବୁ ଜିନିଷ ସେମାନେ ଦେଶୀ ଯେଉଁ କୁହନ୍ତି ସୁବିଧା ନୁହଁ କି, ସେଇଟା ହିଁ ସେ କରିଛନ୍ତି। ଦେନ୍ ଏଠି 20 ଟଙ୍କା ଦେଇକି ତ ଆମକୁ ଛାଡ଼ିଦେଲେ, ଆମେ ଏଣ୍ଟ୍ରି ହେଇଗଲୁ। ତାପରେ ଏଠି ବାପ ଝିଅ ପଳେଇଗଲେ ଟିକେ କ'ଣ ଆଣିବା ପାଇଁ, ଚିପ୍ସ ଆଉ ଚକୋଲେଟ୍। ବାଟରେ ଗଲାବେଳେ ଟିକେ ଖାଇ ଖାଇକି ଯିବୁ। ଆଉ ଆପଣ ଏଠିକି ଯଦି ଭୋଜି କରିବା ପାଇଁ ଆସୁଛନ୍ତି ନା, ବହୁତ ହି ସୁବିଧା ଭଲ। କାହିଁକିନା ଆପଣ କେବଳ ପକେଟ୍ର ପଇସା ଧରିକି ଆସିବେ, ବାକି ଆରେଞ୍ଜମେଣ୍ଟ ଏମାନେ ସବୁ କରିଦେବେ। ମାନେ କି ଯେମିତିକି ହାଣ୍ଡି, କଡ଼େଇ, ପିଠା ଖଡ଼ିକା ଆଉ ଦେଶୀ କୁକୁଡ଼ା ତକାତେ ବି ଆପଣଙ୍କୁ ଦେବେ। ତା ସହିତ ମସଲା ମସଲି ସବୁ ଅଛି, ଖାଲି ପକେଟ୍ର ପଇସା ଥିବା ଦରକାର। ଦେନ୍ ଆମେ ଆସି ପହଞ୍ଚିଗଲୁ ଏଇ ୱାଟରଫଲ୍ସ ପାଖରେ। ଦେଖନ୍ତୁ, ବହୁତ ଭଲ ଲାଗିଲା ଏ ୱାଟରଫଲ୍ସଟା। ବାଇ ଦ we, ଆପଣ ଯଦି ଭୋଜି କରିବା ପ୍ଲାନ୍ରେ ଆସିଛନ୍ତି, ଦେନ୍ ଆସନ୍ତୁ। ଏମିତି ବୁଲିବା ପାଇଁ ଛୁଆକୁ ଧରିକି ଆସିବା ପାଇଁ ହେଲେ ସୁବିଧା ହେବନି, କାହିଁକିନା ଆମେ ବହୁତ ହଇରାଣ ହେଲୁ। ଏତେ ବାଟ ଛୋଟ ଛୁଆକୁ ଧରିକି ଆସିବା ପସିବଲ୍ ନଥିଲା। ମାନେ ଆମେ ତ ପଳେଇ ଆସିଛୁ, କିନ୍ତୁ ମୋର ଏଇ ୱାଟରଫଲ୍ସର ନାଁଟା ମନେ ନାହିଁ, ଭୁଲି ଯାଇଛି। ଆପଣ ଯଦି କେବେ ଆସିଛନ୍ତି, ଦେନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ୱାଟରଫଲ୍ସର ନାଁଟି କ'ଣ। ତାପରେ ଏଠି ବାପ ଝିଅଙ୍କର ବହୁତ ସାରା ଫଟୋ କ୍ଲିକ୍ କରିନେଲି। ମୁଁ ବି କିଛିଟା ଫଟୋ ଭିଡ଼ିଓ ଟିକେ କଲି। ଭଲ ଲାଗିଲା, ଶାନ୍ତି ଲାଗିଲା। ମାନେ ଯାହା କୁହନ୍ତି, ଯେଉଁମାନେ ନେଚର୍ସକୁ ବେଶୀ ଭଲ ପାଆନ୍ତି ନା, ସେମାନଙ୍କ ପାଇଁ this place is perfect. ବହୁତ ହି ଭଲ ଲାଗିବ। ଆଉ ଗାଧେଇବା ପାଇଁ ବି ଯଦି ଚାହୁଁଛନ୍ତି, ଗାଧେଇ ବି ପାରିବେ। ଏଠି ବହୁତ ଜଣ ବି ଆସିକି ଗାଧଉଥିଲେ, ମାନେ ବ୍ୟାଚଲର୍ ମାନେ। ଆଉ ଆମେ ଯେହେତୁ ଫ୍ୟାମିଲି ଯାଇଛୁ, ଆଉ ସେଠି ଗାଧେଇ ପାରିବୁ କି? ଦେନ୍ ବୁଲାବୁଲି ଟିକେ କଲୁ ପାଣିରେ। ଦେଖିକି ମୋ ଝିଅ ତ ପୁରା ଖୁସି। ଆଉ ତାର ତ ପାଣି, ଏବେ ତାର ଯେଉଁ ବୟସ, ଖାଲି ତାକୁ ପାଣିରେ କାଚୁ କାଚୁ ହେବା ପାଇଁ ଇଚ୍ଛା ହେଉଛି। ତାପରେ ତାକୁ ତା ବାବା ଧରିକି ପଳେଇ ଆସିଲେ। ଦେନ୍ ମୁଁ ଏଠି ଟିକେ ଭିଡ଼ିଓ ଫଟୋ ସବୁ ଉଠାଉଠି କଲି, ବୁଲିଲି ଟିକେ। ଭଲ ଲାଗିଲା ପ୍ଲେସ୍ଟା ମୋତେ। ଦେନ୍ ଆସିବା ଯେତିକି ଇଜି, ଉଠିବା ତ ଉଫ୍ ଭାରି କଷ୍ଟ। ତା ସହିତ ଏଇ ଗୋଟେ ଗୋଟେ ଯେଉଁ ପାହାଚ ଅଛି, ଆଉ ମୋ ଝିଅ ତ କହୁଛି ଖାଲି କି ମୋତେ ଛାଡ଼ିଦିଅ, ମୁଁ ନିଜେ ନିଜେ ଉଠିକି ଯିବି। ତା ବାବାକୁ ସେ ବିଲକୁଲ ଧରିବା ପାଇଁ ହିଁ ଦେଉନାହାନ୍ତି। ଦେଖୁନାହାନ୍ତି, କେତେ ଚାରିଆଡ଼, ଯେଉଁଠି ବି ଆପଣ ଦେଖିବେ ଖାଲି ଗଛ ଉଛ। ଆଉ କି ସୁନ୍ଦର ଲାଗୁଥିଲା ପ୍ଲେସ୍ଟି। ମୁଁ ଭାବୁଥିଲି ଏ ଝରଣାଟା କେଉଁଠୁ ଆସିଛି, ଆସିକି ଉପରୁ ଦେଖିଲା ବେଳକୁ ଏଇଠୁ ବହୁଛି। ଏଇଟା ବି ତା'ର ମାନେ ଫାଷ୍ଟ ପଏଣ୍ଟ ନୁହଁ, ବହୁତ ଭିତରକୁ ଥିଲା। ବାକି ମୁଁ ଏଇଠୁ ବସି ଟିକେ ଠିଆ ହେଇକି ଦେଖିଲି, କେତେ ବାଟ ପର୍ଯ୍ୟନ୍ତ ଆସିକି ଦେଖିଲି କେଉଁଠୁ ପାଣିଟା ଝରୁଛି ବୋଲି। ତଥାପି ଆଉ ଭିତରକୁ ତ ଯାଇ ହେବନି, କାରଣ ବହୁତ ବଣ ଜଙ୍ଗଲ ଭିତରେ ଥିଲା। ଆଉ ଉପରକୁ ଯେତେବେଳେ ପଳେଇ ଆସିଥିଲି, କେତେ ସୁନ୍ଦର ସେଠି ପବନ ଦେଉଥିଲା, ଭଲ ଲାଗିଲା। ଟିକେ ବସିଲୁ ସେଠି, କେତେ ସମୟ ଯାକେ ବସିଲୁ। ଦେନ୍ ତାପରେ ଆସିଲୁ। ଆସିକି ଦେଖୁନାହାନ୍ତି, ଏଠି ଗୋଟେ ଜାଗାରେ ଆମେ ଟିକେ ଅଟକି ଗଲୁ, କାହିଁକିନା ଏଠି ଏତେ ସୁନ୍ଦର ପ୍ଲେସ୍ଟା ଥିଲା ଯେ ଫଟୋ ଉଠେଇକି ଯାଇ ହେବା ଭଳିଆ ଅବସ୍ଥା ନଥିଲା। ଭାରି ଇଚ୍ଛା ହେଉଥିଲା ଏଠି ଟିକେ ଠିଆ ହେଇକି ଫଟୋ ଉଠେଇବା ପାଇଁ। ବହୁତ ସୁନ୍ଦର ପ୍ଲେସ୍ ହେଇଥିଲା। ଏଠି ବାପ ଝିଅ ତାଙ୍କର ଚଷମା ପିନ୍ଧା ପିନ୍ଧି ହେଲେ, ଫଟୋ ଫଟୋ ଟିକେ ଉଠା ହେଲା। ଦେଖନ୍ତୁ, ଯୁଆଡ଼େ ଦେଖିବେ ଚାରିଆଡ଼େ ଖାଲି ପାହାଡ଼। ଏଇଠି ଗୋଟେ ବଡ଼ ଘାଟିଟେ ଥିଲା, ଆଉ ଏତେ ବଡ଼ ବି ନୁହଁ, ଅଳ୍ପ ବଡ଼ ଘାଟିଟେ ଥିଲା। ଆମେ ସଭା ଉପରେ ଠିଆ ହେଇକି ଟିକେ ଫଟୋ ହେଇକା ଉଠେଇକି ସେ ଗଲୁ। ଏଠି ଆସି ପହଞ୍ଚିଗଲୁ ଟିକେ କଫି ବଗିଚା ପାଖରେ। ଆସିକି ଏଠି ମାଉସୀଙ୍କ ଠାରୁ ଟିକେ ଚଟପଟି ନେଲି। ଖାଇ ଖାଇକି ଏତେ ବାଟ ଯିବି ଚାଲି ଚାଲିକି, ଆଉ ମୋ ଦେହରେ ବଳ ନାହିଁ ଏତେ ବାଟ ଯିବା ପାଇଁ। ସେଥିପାଇଁ ଚଟପଟି ଟିକେ ଖାଇକି କଫି ବଗିଚା ବୁଲି ଚାଲିଲୁ। ତାପରେ ଏଠି ବି ଯୁଆଡ଼େ ଦେଖିଲି ଖାଲି କଫି ଗଛ। ଚାରିଆଡ଼େ ଯେଉଁଠି ବି ଦେଖିବ ଖାଲି ଗଛ ହିଁ ଗଛ, ଗଛ ବୁଛ, ଖାଲି ତ ନେଚର୍ ଆଉ ଖାଲି ନେଚର୍। ସୁନ୍ଦର ନେଚର୍କୁ ଅନୁଭବ କରିବା ପାଇଁ ସେ ଜାଗାଟା ପୁରା ବେଷ୍ଟ। ଏଠି ମୋ ଝିଅ ଜଣଙ୍କ ହାବୁଡ଼ରେ ପଡ଼ିଗଲା। ମାନେ କି ସିଏ ତାକୁ ଦେଖିକି କେତେ ଖୁସି ହେଉଛି ସେ ଛୋଟ ଝିଅଟି। ମୋ ଝିଅ ତ ଯେଉଁ ତା ଦେହରେ କେହି ହାତ ମାରିଦେଲେ ସେ ଡେଉଁଥିବ, ସେ ତାର କିଛି ଯାଏ ଆସେ ନାହିଁ, ସେ ତାର ପଳେଇ ଆସିଲା। ଯେମିତି ତା ବାବା ସେ ଝିଅଟିକୁ ଧରିଦେଲେ, କହିଲା ସରିଗଲା। ଆଉ ତାର କାନ୍ଦ ଆରମ୍ଭ ହେଇଗଲା କି ମୋ ବାବା କାହିଁ ତାକୁ ଧରିଲେ, ମୋତେ ନ ଧରିକି। ଦେନ୍ ସେଠି ଟିକେ ସେ ବୁଲାବୁଲି କଲୁ, ସେ ଟିକେ ଏନ୍ଜୟ କଲେ। ଦେନ୍ ତାପରେ ଆସି ଏଠି ଆମେ ପହଞ୍ଚିଗଲୁ କଫି ବଗିଚା ଭିତରେ। ଗୋଟେ ଛୋଟିଆ ପାର୍କଟେ ହେଇଛି ଛୁଆମାନଙ୍କ ପାଇଁ। ଫଟୋ ଟିକେ ଉଠେଇବ, ଖେଳିବେ। କେତେ ସାରା ଏଠି ପଶୁମାନଙ୍କର ମାନେ ଷ୍ଟାଚୁ ବନେଇଛନ୍ତି। ସୁନ୍ଦର ଟିକେ ଲାଗିଲା ପରିବେଶଟା। ତାପରେ ଏଠି ମୋ ଝିଅକୁ ଆଣିକି ବସାଇଦେଲି। ସେ ତାର ବୁଲିଲା, ଏନ୍ଜୟ କଲା, ଖେଳିଲା। ତାପରେ ତାର ତ ଏଠି ଗୋଟେ ଡିଆଁ ଡିଁ ଯେଉଁଟା ଅଛି, ସେ ତା ଭିତରେ ଛାଡ଼ିଦେଲି। ସେ ତାର ଡେଇଁଲା, ଖେଳିଲା। ଦେନ୍ ତାପରେ ତାକୁ ଏଇ ଯେଉଁ ସବୁ ବାଘ ଭାଲୁ ଦେଖିକି, ଏଗୁଡ଼ା ସବୁ ଦେଖିକି ସେ ଭାବୁଥିଲା କି ଏ ସତରେ ବୋଧେ। ଆଉ ତା ବାବା ବି ତାକୁ ଡରେଇ ଦଉଥିଲେ। ତ ସେଇ ସବୁ ଦେଖିକି ଖାଲି ଡରିଲା, କାନ୍ଦିଲା। ମୁଁ ତାକୁ ବହୁତ ସାହସରେ ତା ପାଖକୁ ନେଇକି ଗଲି। ମୁଁ କହିଲି, ଦେଖ, ଜମା ବାଘ ଭାଲୁ ନୁହଁ, ଏ ପ୍ଲାଷ୍ଟିକର ସବୁ, କିଛି କରିବେନି। ଗେଲ କରିଦେ ଟିକେ। ସେ ଗେଲ କରିଦେଲା। ତାକୁ ଟିକେ ଆବା ଦେଇଦେ, ସେ ଆବା ଦେଇଦେଲା। ତାକୁ ଟିକେ ଆଉଁସି ଦେ, ସେ ଆଉଁସି ଦେଲା। ଏଠି ସେଠୁ ବହୁତ ସାହସରେ ଏଠି ତାକୁ ବସିଛି। କେତେ ବୁଝେଇଲା ପରେ, କାନ୍ଦି କାନ୍ଦିକି ସେଠୁ ମୁଁ କହିଲି, ଏଠି ବସ, କିଛି ହେବନି। ସେଠୁ ବସିଲା। ଏମିତିରେ କେତେ ସାରା ଫଟୋ ଉଠେଇଲୁ। ତା ବାବା ସାଙ୍ଗରେ ଫଟୋ ଉଠେଇଲା। ବାବା ସାଙ୍ଗରେ ସେ ବିଲକୁଲ ଯାଉନଥିଲା ସେ ପଶୁମାନଙ୍କ ପାଖକୁ, କାହିଁକି ନା ଭାବୁଥିଲା ବାବା ତାକୁ ଡରେଇ ଦେଉଛନ୍ତି। ତାପରେ ଏମିତି ବୁଲାବୁଲି ଟିକେ କଲୁ। ସେଠି କେତେ ସାରା ଫଟୋ ଟିକେ ଉଠେଇଲୁ। ଖାଲି ତ ଫଟୋ ଉଠିବା ପାଇଁ ହିଁ ସେ ପ୍ଲେସ୍, ଆଉ କ'ଣ କରିବୁ? ଦେଖିକି ଆସିବା କଥା ବାସ୍। ବୁଲାବୁଲି ଟିକେ ହେଇଗଲା। ଆ କରିଦେ, ଆ କରିଦେ ତାକୁ, ଆ କରିଦେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏସବୁ ବୁଲାବୁଲି ପରେ ଆମେ ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲୁ, ତାର ବି ଗୋଟେ ନେକ୍ସଟ ପାଇଁ ବ୍ଲଗ୍ ଆଣିବି, ଭିଡ଼ିଓ ପକେଇବି। ଟିକେ ଟାଇମ୍ ଦେଇକି ପକେଇବି, କାହିଁକିନା ମୋତେ ସମୟ ହେଉନି ଚ୍ୟାନେଲ୍ ଏଇସବୁ ଏଡ଼ିଟିଂ କରିକି ପକେଇବା ପାଇଁ। ମୋ ଝିଅ ସକାଶେ। ମୋ ଝିଅ ତ ଏତେ ଦୁଷ୍ଟ ହେଇଛି, ପ୍ରତି ମୁମେଣ୍ଟରେ ଖାଲି ତା ମାମା, ମାମା, ମାମା ଦରକାର। ଆଉ ଏଠି ଦେଖନ୍ତୁ, କ୍ୱାକ୍ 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 କହିକି ସେ କେତେ ପୁରା ଖୁସି ହେଇଯାଉଛି କି ଏଇଟା ହଂସ କି ବତକ। ଏଠି ଚାରିଆଡ଼େ ତାକୁ ଟିକେ ବସେଇଲି, ବୁଲେଇଲି। ମୁଁ ଏଇଠି ବସିବି। ବୁଲେଇ ବାଲେଇ ସାରିକି ଦେନ୍ ପୁଣି ଥରେ ଆମେ ଏଠୁ ରିଟର୍ନ କରିକି ପଳେଇ ଆସିଥିଲୁ। ଏତିକି ପରେ ବି ସରିନି। ତାପରେ ବି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଇଥିଲୁ। ଆଉ କେଉଁଠିକି ଯାଇଥିଲୁ, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିବ। ଏଇ ଭିଡ଼ିଓଟା ଏଇଠୁ ହିଁ ମୁଁ ଏଣ୍ଡ କରିଦେଉଛି। ଦେନ୍ ଏଇଠି ଟିକେ ରାବିଟ୍ ଦେଖିକି ଆମର ଭିଡ଼ିଓଟି ସରିଗଲା। ରହିଲି, ଜୟ ଜଗନ୍ନାଥ।